24 ବର୍ଷର ସରକାରରେ ଗାଁକୁ ସଂଯୋଗ ହୋଇପାରିଲାନି ରାସ୍ତା। ରାସ୍ତା ପାଇଁ ଅଣ୍ଟା ଭିଡିଲେ ମହିଳା, ନିଜ ଖର୍ଚ୍ଚରେ କଲେ ଗାଁ ରାସ୍ତା ମରାମତି, ଅନ୍ୟମାନଙ୍କ ପାଇଁ ପାଲଟିଲେ ଉଦାହରଣ। ଏ ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜୁଙ୍ଗା ପଞ୍ଚାୟତର ଡୁମୁରି ନାଳି ଗାଁ ରାସ୍ତାର ଦୃଶ୍ୟ। ଆଖପାଖ ଅଞ୍ଚଳର ଅଧିକାଂଶ ଲୋକ ଏହି ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ଲଗାଣ ବର୍ଷା ହେଲେ ରାସ୍ତାର ହାଲ ବେହାଲ ହେଉଛି। ସ୍ଥାନୀୟ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଅବଗତ କରିଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ଅଣ୍ଟା ଭିଡ଼ିଛନ୍ତି ଗାଁର ମହିଳା। ଜଙ୍ଗଲ ଜନନୀ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ନିଜ ଖର୍ଚ୍ଚରେ ମରମ ଯୋଗାଡ଼ କରି ହାତରେ କୋଡ଼ି କୋଦାଳ ଧରି ମୁଣ୍ଡରେ ମରମ ବୋହି ରାସ୍ତା ମରାମତି କରିଛନ୍ତି। 25 ବର୍ଷର ଶାସନ ହେଲା ପରେ ବି ପ୍ରପର ଟିକେ ରାସ୍ତା ହୋଇପାରିନି। ଆମେ ଚାହୁଁଛୁ କି ରାସ୍ତା ଟିକେ ଚଉଡ଼ା ହଉ, ପ୍ଲସ୍ ଶୀତ ଦିନରେ ଆମ ଗାଁରେ ଆକ୍ଚୁଆଲି ପ୍ରବଳ ମାତ୍ରାରେ ପନିପରିବା ଚାଷ ହୁଏ, ସେଥିପାଇଁ ଯଦି କେନାଲର ବ୍ୟବସ୍ଥା ଯଦି ରାସ୍ତା ସାଇଡ଼ରେ ହେଇପାରନ୍ତା, ପାଣିର ବି ବ୍ୟବସ୍ଥା ହେଇପାରନ୍ତା। ଏଇ ଗ୍ରାମଟି ବହୁତ ଦିନ ପୂର୍ବରୁ ଗୋଟେ ରେଭିନ୍ୟୁ ଗ୍ରାମରେ ଅଛି, କିନ୍ତୁ ଦୁଃଖ ତଥା ପରିତାପର ବିଷୟ ହେଇକି ସରକାରଙ୍କୁ ଯେତେ ନିବେଦନ କଲେ ମଧ୍ୟ ଆମ ଗ୍ରାମର ରାସ୍ତା ଉପରେ, ରାସ୍ତାର ମରାମତି ଉପରେ କେବେ ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ଲୋକମାନେ ଯାତାୟାତର ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏଠି ଆମର 600 ପପୁଲେସନ୍ ଅଛନ୍ତି। ଆପଣଙ୍କର ଇଏ ରାସ୍ତା ମିନିମମ୍ ସେ 6-2 କିଲୋମିଟର ହେବ। ଗାଡ଼ି ଗୋଟେ ଯଦି ଯିବ, ଅନ୍ୟ ଆଉ ସେ ବାଇକ୍ ସାଇକେଲ ମଧ୍ୟ ଏମିତିକି କ୍ରସ୍ ହେଇପାରିବନି, ଏମିତିକି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ବି ଯାଇପାରୁନାହିଁ, ବହୁତ ଅସୁବିଧା। ଏମିତିକି ଯଦି କୌଣସି ବାହାଘର ସାଗରଟେ ହେଲା, ତାହେଲେ ବସ୍ ଫଷ୍ଟ ରହିବ ସେଇ ମେନ୍ ଛକରେ, ଏଇଠୁ ଯିବେ ଲୋକ ସବୁ ଚାଲି ଚାଲି। କି ଆମର ଯେଉଁ ସବୁ ପ୍ରଧାନମନ୍ତ୍ରୀ ଆବାସ ଘର ହେଉଛି, ସେ ହାଇବାରେ ସବୁ ମାଲ ରହିବ, ସେଇଠି ଟ୍ରାକ୍ଟରରେ ଲୋକ ପୁଣି ହଇରାଣ ହେଇକିରି ବୋହିକିରି ଆଣିବେ ଗାଁକୁ। ଆଉ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା 2 କିଲୋମିଟରର ରାସ୍ତା ଆଜି ଯାଏ ନିର୍ମାଣ ହୋଇପାରିନାହିଁ। ରାସ୍ତାର ଦୁରବସ୍ଥା ଯୋଗୁଁ ଗାଁକୁ ଆମ୍ବୁଲାନ୍ସ କିମ୍ବା ଅନ୍ୟ ଯାନବାହନ ଚଳାଚଳ କରିପାରୁନାହିଁ, ଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ତେଣୁ ଗାଁରେ ଏକ ନୀତିଦିନିଆ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି ଲୋକେ। ସେପଟେ ଏନେଇ ଆମେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ ସମ୍ପୃକ୍ତ ବିଡିଓଙ୍କୁ ଏହାର ଅନୁଧ୍ୟାନ କରି ପଦକ୍ଷେପ ନେବାକୁ ଜଣାଇଥିବା କହିଛନ୍ତି। ସରପଞ୍ଚକୁ ଜଣାଇଲୁ, ବିଡିଓକୁ ଜଣାଇଲୁ, କଲେକ୍ଟରକୁ ବି ଜଣା ହେଇଛି, ଆଗ ସରକାରଙ୍କୁ ବି ଜଣା ହେଇଛି, କିନ୍ତୁ ଏ ରାସ୍ତାର ମରାମତି ହେଇପାରୁନାହିଁ। 24-25 ବର୍ଷ ହୋଇଗଲାଣି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ, ଏପରିକି ମେଡ଼ିକାଲ ବି ଯାଇପାରୁନାହାନ୍ତି। ଏଠୁ ଯିବା ପାଇଁ ପଡ଼ୁଛି ନଈଗୁଡ଼ା ଛକ ପର୍ଯ୍ୟନ୍ତ, ତାପରେ ଯାଇକି ମେଡ଼ିକାଲ ଯାଇ ହେଉଛି। ତ ରାସ୍ତା କାମ କିଛି ହେଇପାରିଲାନି, ସେଦିନ ରାସ୍ତାରେ ବହୁତ ଲୋକ ମାନେ ପଡ଼ିଦେଲେ, ବାଇକ୍ବାଲା 3 ଜଣ କେତେ ସେଦିନ ପଡ଼ିଦେଲେ। ମା ମାନେ ସମସ୍ତେ ବିଚାର କଲୁ, ଆମ ପଇସାରେ କିଛି ଟଙ୍କା ଉଠେଇକି ମାଟି ପକେଇବୁ ଆଉ, ମରମ ପକେଇକି ରାସ୍ତା କାମ କରିମୁ ଆଉ। ସେଠି ମା ମାନେ ଚେଷ୍ଟା କରି ନିଜ ତରଫରୁ କରିଛନ୍ତି, ଏହା ପ୍ରଶଂସା ଯୋଗ୍ୟ ଯଦିଓ, ତଥାପି ଆମେ ଚେଷ୍ଟା କରୁଛୁ ପ୍ରଶାସନ ତରଫରୁ କିଭଳି ଭାବରେ ତାଙ୍କର ସେଇ ଯେଉଁ ରାସ୍ତା ତା ପାଇଁ କରେଇପାରିବା, ଭଲରେ କରେଇପାରିବା, ଏବଂ ସେମାନେ ଯଦି କିଛି ତା ପାଇଁ ସେମାନଙ୍କର ଆର୍ଥିକ ଭାର ସେମାନେ ସହିଛନ୍ତି, ତାକୁ ଧରିକି କେମିତି ତା ପାଇଁ ସବୁ ବ୍ୟବସ୍ଥା କରାଯାଇପାରିବ, ସେ ନେଇକରି ବ୍ଲକ ପ୍ରଶାସନକୁ ଆମେ ଜଣେଇଛୁ। ତେବେ ବର୍ଷାରେ ଯେଉଁ ରାସ୍ତାରେ ପାଦ ଚାଲିକି ଯିବା ଅସମ୍ଭବ ହେଉଥିଲା, ଏବେ ସେହି ରାସ୍ତା ମହିଳାମାନଙ୍କ ଯୋଗୁଁ ବ୍ୟବହାର ଉପଯୋଗୀ ହୋଇପାରିଛି। କେନ୍ଦୁଝରରୁ କ୍ୟାମେରା ପର୍ସନ ସତ୍ୟବାନ ପାତ୍ରଙ୍କ ସହ ମାଷ୍ଟର ସନିନମଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।